ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଓମ୍ ସାଇରାମ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ପହଞ୍ଚି ଯାଇଛି ଚଣ୍ଡିଗଡ଼ରେ। ଚଣ୍ଡିଗଡ଼ରେ ସକାଳୁ ପହଞ୍ଚି ଟିକେ ଫ୍ରେଶ୍ ହେଇ ଆସିଲାଠୁ ଇଏ ହେଉଛନ୍ତି ମୋର ସାନ ଶାଶୁ, ବହୁତ କ୍ୟୁଟ୍ ଶାଶୁ। ତ ଇଏ ମୋତେ ମିଠା ବାଢ଼ିଦେଲେ। ମିଠା ମୁଁ ଟିକେ ଖାଇଲି। ମିଠା ଖାଇ ଚାଲିଲି ଉପରକୁ ୟାଙ୍କ ସହିତ ଟିକେ ବୁଲାବୁଲି କରିବା ପାଇଁ। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ୟାଙ୍କ ଘରକୁ, ଚଣ୍ଡିଗଡ଼କୁ ଆସିଛି, ତ ବୁଲାବୁଲି କରି ଆସି ତଳକୁ ଦେଖିଲାଠୁ ଇଏ ମୋ ଶାଶୁ ଆଉ ବଡ଼ ଶାଶୁ। ଇଏ ହେଉଛନ୍ତି ମୋର ବଡ଼ ଶାଶୁ, ଯିଏ ପରିବା କାଟୁଛନ୍ତି ସାଇଡ଼୍ରେ। ତ ଦୁଇ ଜଣ ମିଶି ପରିବା କାଟୁଥିଲେ। ଯେହେତୁ ମିକ୍ସ ଭେଜ୍ ବନା ହେଇଥାନ୍ତା, ତ ସେଥିପାଇଁ ସବୁ ଭେଜିଟେବୁଲ୍ କଟା ହେଉଥିଲା। ଦେନ୍ ମୁଁ ସେଠି ଛିଡ଼ା ହେଇଥିଲି, ଟିକେ ଦେଖୁଥିଲି। କଟା ହେଲା ପରେ ଇଏ ମୋ ସାନ ଶାଶୁ, ଯିଏ ଚାଚି ଆମର, ବନଉଥିଲେ, ଡାଲ ଫ୍ରାଏ ବନଉଥିଲେ। ତ ତାଙ୍କଠୁ ବି ଟିକେ ଯାଇକି ଦେଖିଲି। ତାପରେ ଆମର ସିରିୟସ୍ ଟପିକ୍ ଟିକେ ଚାଲିଥିଲା ଶାଶୁ ବୋହୂଙ୍କର। ତ ଚାଲିଲା ପରେ ଲଞ୍ଚ ଆମେ କଲୁ। ଲଞ୍ଚରେ ଥିଲା ଭାତ ଆଉ ଛୁଇଁ ଭଜା ଥିଲା, ଆଉ ମିକ୍ସ ଭେଜ୍ ଥିଲା, ଆଉ ଡାଲ ଫ୍ରାଏ ଥିଲା। ତ ତାର ଖାଇବା ଆମର କମ୍ପ୍ଲିଟ୍ ହେଇଗଲା। ତାପରେ ୟାଙ୍କ ସହିତ ଟିକେ କଥା ନହେଲେ ତ ମୋତେ ମାନେ ଦିନମାନଟା ପୁରା ବୋରିଂ ବୋରିଂ ଲାଗେ। ତ ତାଙ୍କ ସହିତ କଥା ହେଇ ମୁଁ ଟିକେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଲା ପରେ ଆମେ ଚାଲିଲୁ ପାର୍କ। ତ ଆମର ଘରର ଫ୍ରଣ୍ଟରେ ହିଁ ଆମର ପାର୍କ। ତ ବହୁତ ବଡ଼ ପାର୍କ ବି, ବହୁତ ହି ସୁନ୍ଦର ଲାଗେ। ବହୁତ ବଢ଼ିଆ ଲାଗିଲା ସେଠି ବୁଲିକି। ଇଏ ହେଉଛନ୍ତି ମୋ ଦେଢ଼ଶୁରଙ୍କର ଝିଅ, ମାନେ ମୋ ଝିଅ। ତ ଇଏ ଏକ୍ସରସାଇଜ କରୁଥିଲେ। ତାପରେ ମୁଁ ତାପରେ ଗଲି। ଗଲାଠୁ ଇଏ ବସିଥିଲେ। ତାପରେ ଇଏ ହେଉଛନ୍ତି ମୋର ସାନ ଦିଅର। ଇଏ ତ ଠୁକୁଲ, ଦୁଇ ଜଣ ଖେଳିଲେ। ସମସ୍ତେ ଆମେ ବେଶୀ ଏନ୍ଜୟ କରୁଥିଲୁ, ହେଲେ ଇଏ ଆମର ବସିଥିଲେ, କାହିଁକି ନା ବହୁତ ଟାୟାର୍ଡ଼ ହେଇଯାଇଥିଲେ, ଶୋଇକି ଉଠିଥିଲେ, ଟିକେ ଫ୍ରେଶ୍ ଲାଗୁନଥିଲା ତାଙ୍କୁ ବହୁତ ଜଲ୍ଦି। ତ ସେ ବସି ଟିକେ ରେଷ୍ଟ ନେଉଥିଲେ। ତାପରେ ଇଏ ହେଉଛନ୍ତି ମୋର ଦେଢ଼ଶୁରଙ୍କର ପୁଅ ଆଉ ଝିଅ, ମାନେ ମୋ ପୁଅ ଝିଅ। ତ ଏମାନେ ତିନି ଜଣ ଏମିତି ମିଶି ଏମିତି ଖେଳୁଥିଲେ ଆଉ ବହୁତ ଏନ୍ଜୟ ବି କରୁଥିଲେ। ମୁଁ ସେଠି ଛିଡ଼ା ହେଇ ଦେଖୁଥିଲି। ଦେଖି ବହୁତ ଏନ୍ଜୟ କଲି ଆଣ୍ଡ ମୁଁ ଭଲ ଲାଗୁଥିଲା, ବହୁତ ହି ବହୁତ ଭଲ ଲାଗୁଥିଲା। ହାଲକା ହାଲକା ପବନ ବି ହେଉଥିଲା। ତାପରେ ମୁଁ ଟିକେ ଦୋଳି ଖେଳିଲି ଆଉ ସମ୍ଭାଳି ନିଜକୁ ପାରିଲିନି। ସମସ୍ତଙ୍କ ଖେଳିବା ଦେଖି ମୁଁ ମଧ୍ୟ ଖେଳିଲି ଟିକେ। ଯେହେତୁ ମୋର I problem ଅଛି, ତ ସେଥିପାଇଁ ମୁଁ ଟିକେ ବେଶୀ ଦୋଳିରେ ଖେଳିଲେ ମୋତେ ବାନ୍ତି ଲାଗେ। ତ ସେଥିପାଇଁ ମୁଁ ଟିକେ ଅଳ୍ପ ଟିକେ ଖେଳି ନେଲି। ଖେଳିଲା ପରେ ହଁ, ସବୁ ଆଇସ୍କ୍ରିମ୍ କିଛି ବହୁତ ଚାଟ୍ ବେଷ୍ଟ ଆସିବ ତମ। ଥିଲା, ବାସ୍ ଖାଇବା ହିଁ ନଥିଲା ସେଠି। ଟିକେ ଇଚ୍ଛା ହେଉଥିଲା ବହୁତ ଆଇସ୍କ୍ରିମ୍ ଖାଇବା ପାଇଁ, ତ ସେଥିପାଇଁ। ତ ଇଏ ଆମର ଖେଳୁଥିଲେ, ଏମିତି ଖସା ଖସି ଖେଳୁଥିଲେ। ଚଢ଼ ଚଢ଼, ଚେଷ୍ଟା ଚେଷ୍ଟା, ଚଢ଼ ଚଢ଼, ଚେଷ୍ଟା ଚେଷ୍ଟା, ପ୍ରଚେଷ୍ଟା କର। ତ ମୁଁ ବି ବୁଲି ବୁଲି ବହୁତ ଟାୟାର୍ଡ଼ ହେଇଯାଇଥିଲି, ତ ସେଥିପାଇଁ ମୋ ପାଦ ବି ପେନ୍ ହେଉଥିଲା। ସେଥିପାଇଁ ମୁଁ ଟିକେ ବସି ରେଷ୍ଟ କଲି। ସମସ୍ତେ ବି ଏମିତି ନାଇଟ୍ ୱାକ୍ କରିବାକୁ ଆସିଥିଲେ। ଦିନରେ ଭଲ ତ ହେଇଛି ସେଠି ମୁଁ ଟିକେ ନନ୍ ଭେଜ୍ ବସି ହେଇଥିଲା। ରେଷ୍ଟ ନେଲି ଆଉ ବହୁତ ଇଚ୍ଛା ଦିନରେ ହେଉଥିଲା ଭଲ ଆଇସ୍କ୍ରିମ୍ ହେଇଥିଲା ଗୋଟେ ନନ୍ ଖାଇବା ଭେଜ୍ ପାଇଁ, ହେଇଥିଲା। ବଟ୍ ଛାଡ଼, ସେଇଟା ତ ମିଳିଲାନି। ତାପରେ ଇଏ ଆଉ ମୋ ଦେଖିଲୁ ଦିଅର ନର୍ସ ହେଇଥିଲା। ଦୁଇ ଜଣ ସେପଟରେ, ମାନେ ପାର୍କ ପଛପଟରେ ଏମିତି ବୁଲାବୁଲି କରୁଥିଲେ। ଘରକୁ ଫେରିଲା ପରେ ମୋ ଶାଶୁ ଅଧା ତରକାରୀ ବନେଇ ଦେଇଥିଲେ। ମୁଁ ତାଙ୍କଠୁ କହିଲି କି ମୋତେ ଦିଅ, ମୁଁ ବନେଇ ଦେଉଛି। ତ ଲାଷ୍ଟକୁ ଖାଲି ପୋଟଳଟା ପକେଇକି ହିଁ ଓହ୍ଲେଇଥିଲି, କାଢ଼ି ଦେଇଥିଲି। ତାପରେ ଘରେ ସମସ୍ତେ ଏମିତି ବସିଥିଲେ। ଇଏ ହେଉଛନ୍ତି ମୋ ସାନ ଶ୍ୱଶୁର ଚାଚା। ତ ଯେହେତୁ ଫ୍ରେଶ୍ ଫ୍ରେଶ୍ ପରିବା ଆସିଥିଲା, ତାକୁ ରେଡ଼ି କରିକି ରଖା ହେଉଥିଲା ଫ୍ରିଜରେ। ଆଉ ଇଏ ହେଉଛନ୍ତି ମାମୁଁ, ସେ ହେଉଛନ୍ତି ମୋ ବାପା ଶ୍ୱଶୁର। ତ ଇଏ ହେଉଛନ୍ତି ଆମର ଇଏ, ତ ଚାଚା ଭିଡ଼ିଓ ରଖୁଛନ୍ତି।